జయ జగన్నాథ్. నిర్భయకు మరొక థాక్కు అనేక్ అనేక్ స్వాగత్. ଆପଣମାନେ ଦେଖିଥିବେ ଭରସା ପାଉନି, ତାର ଅର୍ଥ ହେଉଛି ଗୋଟିଏ ପକ୍ଷ ବହୁତ ଚେଷ୍ଟା କରୁଥିବ ଭରସା ସୃଷ୍ଟି କରିବା ପାଇଁ, କିନ୍ତୁ ଲୋକେ ଗ୍ରହଣ କରୁନଥିବେ. ଆମ ଭାଷାରେ କହୁଁ ଭରସା ହରେଇବା. କାହିଁକି ସରକାର ନବଦାସ ହତ୍ୟାକାଣ୍ଡରେ ଭରସା ହରାଇଛନ୍ତି? ଭାବନ୍ତୁ କାହିଁକି, ଆପଣ ନିଜେ ନିଜେ ତର୍ଜମା କରନ୍ତୁ. ଆସିବା ପ୍ରସଙ୍ଗକୁ, ଯେତେ ଚେଷ୍ଟା କଲେ ମଧ୍ୟ ଲୋକଙ୍କ ଭିତରେ ଧାରଣା, ଯେଉଁ ଧାରଣା ସୃଷ୍ଟି ହୋଇଥିଲା ଆରମ୍ଭରୁ, ସେହି ଧାରଣା ଦୃଢ଼ୀଭୂତ ହୋଇଯାଇଛି ଯେ ନବ ଦାସ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ, ତାଙ୍କୁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ଦ୍ୱାରା ହତ୍ୟା କରାଯାଇଛି. କାହିଁକି ସରକାରକୁ କେହି ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି? ଏପଟେ ତାଜୁବ କଥା, ସରକାର ସଫେଇ ଦେଇ ଚାଲିଛନ୍ତି, ଅବଶ୍ୟ ବିଳମ୍ବରେ. କାହିଁକି ମୁଖ୍ୟମନ୍ତ୍ରୀଙ୍କ ସଫେଇ, ତାଙ୍କ ରାଷ୍ଟ୍ରମନ୍ତ୍ରୀଙ୍କ ସଫେଇ ଏବଂ ଆଉ ଯେଉଁମାନେ ରହିଲେ ବିଜୁ ଜନତା ଦଳର, ସେମାନଙ୍କର ସଫେଇ କାହିଁକି ଲୋକଙ୍କୁ ହୃଦବୋଧ କରାଇ ପାରୁନାହିଁ ଯେ ଏମିତି ଗୋଟିଏ ହେଇଯାଇଛି, ଷଡ଼ଯନ୍ତ୍ର ନାହିଁ? କାହିଁକି ସରକାର ବିଶ୍ୱାସ ହରେଇ ବସିଛନ୍ତି ନବଦାସ ହତ୍ୟାକାଣ୍ଡରେ? ଆଉ ଥରେ ମୁଁ କହୁଛି, କାହିଁକି ସରକାରଙ୍କୁ କେହି ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି? କାହିଁକି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ. କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଜାନୁଆରୀ 29 ତାରିଖ ଦିନ ହତ୍ୟା କଲା ଏଏସ୍ଆଇ ଗୋପାଳ ଦାସ, କିନ୍ତୁ ତାପରଠାରୁ ସରକାରଙ୍କର ଦୃଷ୍ଟିଭଙ୍ଗୀ ବା ସରକାରଙ୍କର ଆଚରଣ ଯାହା ସବୁ ରହିଲା, ତାହା ଲୋକଙ୍କ ମନରେ ସନ୍ଦେହ ବଢ଼େଇ ବଢ଼େଇ ଚାଲିଲା. ବିଧାନସଭା, ସମସ୍ତେ ଜାଣିଛନ୍ତି ବିଧାନସଭାରେ ନବ ଦାସ କଥା ଉଠିବ ହିଁ ଉଠିବ. ଆଲୋଚନାକୁ ଅପେକ୍ଷା ନ କରିକି ମୁଖ୍ୟମନ୍ତ୍ରୀ ବିବୃତି ରଖିଦେଲେ, ଅଥଚ କ୍ୟାବିନେଟ୍ ଏକ ଶୋକ ପ୍ରସ୍ତାବ ପାରିତ କରିପାରିଲା ନାହିଁ. ତାଙ୍କର ଅମୂଲ୍ୟ ଯୋଗଦାନକୁ ଭରସା କରିକି ଗୋଟିଏ ପ୍ରସ୍ତାବ ପାରିତ ହେବା କଥା, ତାହା ହେଲା ନାହିଁ. କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ବିବୃତିଟି ରଖିଲେ, ସେଇ ଚିରାଚର ଆପଣ ଦେଖିଦେବେ ଯେ ପରୀ ଘଟଣାରେ ଯାହା, ମମିତା ମେହେର ଘଟଣାରେ ବିବୃତି ଯାହା, ଖାଲି ସ୍ଥାନ କାଳ ପାତ୍ର, ଏବଂ ନବଦାସ ହତ୍ୟାକାଣ୍ଡ ନବଦାସ ଖାଲି ମାମୁଲି କଥା ନୁହେଁ, ସେ ରାଜ୍ୟ ସରକାର, ସରକାରଙ୍କର ପ୍ରଭାବଶାଳୀ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ହତ୍ୟାକାରୀ ହେଉଛି ଜଣେ ପୋଲିସ, କିନ୍ତୁ ସେ ବିବୃତି ଯାହା ଥିଲା, ଆପଣ ଦେଖିବେ ପରୀରେ ଯାହା ଥିଲା, ମମିତା ମେହେରରେ ଯାହା, ସେଇ ରାଜନୀତିକରଣ କରାନଯାଉ, ଆଇନ ଅଦାଲତ ଉପରେ ସମସ୍ତେ ଭରସା ରଖନ୍ତୁ, ଠିକ ବାଟରେ ତଦନ୍ତ ହେଉଛି, ଏହାର ରାଜନୀତିକରଣ କରାନଯାଉ, ତିନିଟା ଯାକ ସମାନ, ମାନେ ଯେମିତି କହନ୍ତି ନା ଢାଞ୍ଚା, ଗୋଟିଏ ଢାଞ୍ଚା. ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଉଁ ପ୍ରକାର ଭାବାବେଗ ଆସିବା କଥା, ନା ରେ ବାପା ନା ଆସିବା. ଆଲୋଚନା ହେଲା, ଆଲୋଚନାରେ ଗୃହମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ପକ୍ଷ ରଖିପାରିଥାନ୍ତେ ସରକାରଙ୍କର, ସେ ଯାହା କହିଥିଲେ ତାଙ୍କ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ତାହା ହିଁ କହିଲେ, କିଛି ନୂଆ ନାହିଁ. ଲୋକେ କ'ଣ ଚାହୁଁଥିଲେ,
ଆରେ ଗୋପାଳଟା ନବ ଦାସକୁ କାହିଁକି ମାରିଲା? ଏକ, ଗୋପାଳ ପଛରେ ଆଉ କିଏ କିଏ ଅଛନ୍ତି? ଏଇ ଦୁଇଟି ଯାକ ଯେଉଁ ପ୍ରଶ୍ନ ବୋଧେ କ୍ରାଇମବ୍ରାଞ୍ଚ ପାଖରେ ନାହିଁ, 25, 26, 27 ଦିନ ହେଇଗଲା, ସରକାରଙ୍କ ପାଖରେ ନାହିଁ, ଲୋକେ ଖୋଜୁଛନ୍ତି ସେହି ପ୍ରଶ୍ନର ଉତ୍ତର। ତାର ଅର୍ଥ ହେଲା ଲୋକେ ଜାଣୁଛନ୍ତି ଯେ ସରକାର ଅନେକ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ତଦନ୍ତଟା ଗୋଟିଏ ବାହାନା, ସେ ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ କଥା କୁହନ୍ତୁ କି ଯାହା କୁହନ୍ତୁ, ଯେତେ ଯାହା କଲେ ସରକାରଙ୍କର କୌଣସି ପଦକ୍ଷେପ ଲୋକଙ୍କୁ ସନ୍ତୁଷ୍ଟ କରିବେନି। ଆପଣ ବିରୋଧୀ ଦଳ ତ ହେବେ ନାହିଁ, ବିରୋଧୀ ଦଳ ତ ହେବେ ନାହିଁ, ତା କଥା ଛାଡ଼ି ଦିଅନ୍ତୁ, ଲୋକେ ସନ୍ତୁଷ୍ଟ ହେଇପାରୁନାହାନ୍ତି। ନବ ଦାସଙ୍କ ଝିଅ କହୁଛନ୍ତି ଆମେ ସନ୍ତୁଷ୍ଟ, ତାଙ୍କ କାକା କହିଥିଲେ ଷଡ଼ଯନ୍ତ୍ର, ଠିକ କି ନାହିଁ ଆପଣ ମୋତେ ମନେ ପକାନ୍ତୁ। ଆସିବା, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଉଛି। ଏ କଥା ଲ କମିଶନର ପୂର୍ବତନ ସଦସ୍ୟ, ଏକଦମ ପୋଖତ କ୍ରିମିନାଲ ଲୟର, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଥିଲେ। ବିଜେପି ନେତା ସିନିୟର ଆଡଭୋକେଟ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ କହିଥିଲେ। ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ମଧ୍ୟ କହିଛନ୍ତି। ଆପଣ ଦେଖିଦିଅନ୍ତୁ, ବୁଝିଯିବେ। ଗୋଟିଏ ହତ୍ୟାକାଣ୍ଡ ହେଲା, ହତ୍ୟାକାଣ୍ଡ ହେବା ଅର୍ଥ ଜଣେ ଅଭିଯୁକ୍ତ, ଏକ ଅଭିଯୁକ୍ତ ବା ହତ୍ୟାକାରୀ ଥାଇପାରେ, 10-12 ଜଣ ହତ୍ୟାକାରୀ ଥାଇପାରନ୍ତି। ସେମାନେ ହେଲେ ମାନେ ଲିଗାଲ ଲାଙ୍ଗୁଏଜରେ ସେମାନେ ହେଲେ ଡିଫେନ୍ସ, ଆମ ଗାଉଁଲି କଥାରେ ଆମେ କହୁ ମୁଦା, ସେ ହେଲେ ମୁଦାଲା। ସେମାନେ ନିଜକୁ ଡିଫେନ୍ସ କରିବେ, ଆମେ ମାରିନାହୁଁ, ନିଜକୁ ଦଣ୍ଡରୁ ମୁକ୍ତି ପାଇବା, ମୁକ୍ତ ରଖିବା ପାଇଁ ସେମାନେ ଅନେକ ପ୍ଲି ବା ବାହାନା କରିବେ। ତାଙ୍କ ଓକିଲ ସେହି ଅନୁସାରେ ପକ୍ଷ ରଖିବ, ତଥ୍ୟ ପ୍ରମାଣକୁ କାଟିବା ପାଇଁ ଚେଷ୍ଟା କରିବ। ଏବେ ବୁଝିଲେ ଅଭିଯୁକ୍ତ ବା ଡିଫେନ୍ସ, ପ୍ରସିକ୍ୟୁସନ୍ସ, ପ୍ରସିକ୍ୟୁସନ୍ ହେଲା ରାଜ୍ୟ, ଗୋଟେ ଇନଷ୍ଟିଚ୍ୟୁସନ୍, ଲିଗାଲ ଇନଷ୍ଟିଚ୍ୟୁସନ୍, ସିଏ କ'ଣ କରିବ, ଆରମ୍ଭ କରିବ ଯେ ଏଇ ଲୋକ ମାରିଛି, ତା ବିରୁଦ୍ଧରେ ସବୁ ଦଫା ଖଞ୍ଜିବ। ଏଠି ପୋଲିସ, ସରକାର ଅର୍ଥ ପୋଲିସ, ପୋଲିସ ଦଫା ଲଗାଇବ, ପ୍ରମାଣ କରିବାକୁ ଚେଷ୍ଟା କରିବ, ଯେଉଁ ଆଧାର କରିବ, ଯେଉଁ ଦଫା ଲଗାଇବ ଯେ ଇଏ କେମିତି ଦଣ୍ଡ ପାଉ, ତାକୁ କୋର୍ଟରେ କିଏ ଦଣ୍ଡ ପାଇବ କି ନ ପାଇବ କିଏ ସ୍ଥିର କରିବ, ଅଦାଲତ ସ୍ଥିର କରିବ। ପ୍ରସିକ୍ୟୁଟର ହେଲା ମାନେ ସରକାରୀ ପକ୍ଷ ବା ଓକିଲ, ସେମାନେ ଚେଷ୍ଟା କରିବେ ଯେମିତି ହଉ ପ୍ରମାଣ କରିବା ପାଇଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛି। ଆପଣ ବୁଝିଗଲେ, ମୁଦାଲା ହେଲା ଗୋପାଳ, ମୁଦେଇ ହେଲେ ସରକାର, ଆଉ ମୁଦେଇଙ୍କ ପାଇଁ ଯିଏ ଇଏ କରିବ ସିଏ ହେଲା ପ୍ରସିକ୍ୟୁଟର ବା ସରକାରୀ ଓକିଲ। ବୁଝିଗଲେ ତ ଥୋକ କଥାରେ? ଏଠି କ'ଣ ହେଉଛି ଆଶ୍ଚର୍ଯ୍ୟଜନକ କଥା, ସିଏ ନିଜକୁ ପାଗଳ ବୋଲି କହନ୍ତା, କ'ଣ କିଏ ମୁଦାଲା, ଗୋପାଳ କହନ୍ତା ଆଜ୍ଞା ମୋ ମୁଣ୍ଡଟା ସେଥିରେ କ'ଣ ହେଇଗଲା, ମୋର ହାତରୁ ତ ବାଜିଗଲା, ସିଏ କ'ଣ ଡିଫେଣ୍ଡ କରିବ? ସରକାର ଏବେ ଚାହୁଁଛନ୍ତି ତୁ ପାଗଳଟା, କାହିଁକି ସନ୍ଦେହ ଦୂରୀଭୂତ ହେଉନାହିଁ ଲୋକଙ୍କ ମନରେ? ଆପଣ ବୁଝିପାରୁଛନ୍ତି ତ? ସରକାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆରମ୍ଭରୁ, ଡେ ୱାନ୍ରୁ ଗୋପାଳର ମୁଣ୍ଡ ଦୋଷ ଥିଲା, ଏବେ ବି ଚଲେଇଛନ୍ତି, ଗୋପାଳର ମୁଣ୍ଡ ଦୋଷ ଅଛି, FBI ର ସାହାଯ୍ୟ ମାଗୁଛନ୍ତି ୟାର ବିହେଭିଅରିଆଲ ପ୍ୟାଟର୍ନ ଜାଣିବା ପାଇଁ। ଏଇଟା ସେଇ ମୁଣ୍ଡ ଦୋଷ, ସେଇ ବିହେଭିଅରିଆଲ ମାନେ ଆଜ୍ଞା ମୁଣ୍ଡ ଦୋଷ, ଅର୍ଥାତ୍ ସରକାର ବା ମୁଦେଇ ଚାହୁଁଛି ମୁଦାଲାଟା ପାଗଳ ସିଦ୍ଧ ହେଇଯାଉ, ଅର୍ଥାତ୍ ନବ ଦାସଙ୍କୁ କିଛି, ତାଙ୍କ ପରିବାରକୁ ନ୍ୟାୟ ନ ମିଳୁ, ଲୋକେ ଜାଣନ୍ତୁ ଏ ପାଗଳଟା
ବଦ୍ଧ ପାଗଳଟା ମାରିଦେଲା, ଏଥିରେ ଆଉ ଷଡ଼ଯନ୍ତ୍ରକାରୀ କେହି ନାହାନ୍ତି। ଗୋପାଳ ଖସିଗଲେ ଖସିଯାଉ, ପାଗଳଟା ବୁଝିପାରୁଛନ୍ତି ତ। ସଚରାଚର କେଉଁଠି ଦେଖାଯାଏ ନାହିଁ ଭାରତରେ ଯେ ମୁଦେଇ ବା ସରକାର ଚାହିଁବେ ମୁଦାଲା ବା ଯେ ଅଭିଯୁକ୍ତ ଯେ ମାରିଛି ହତ୍ୟାକାରୀ ତାଙ୍କୁ ଖସେଇ ଦେବା ପାଇଁ, ସେ ପାଗଳତାକୁ ପ୍ରମାଣିତ କରିବା ପାଇଁ ଲାଗିବେ, ଯେଉଁଠି ସରକାରଙ୍କର ଜଣେ ମନ୍ତ୍ରୀ ନିହତ ହୋଇଛନ୍ତି। ଇଣ୍ଟରେଷ୍ଟିଂ। ଆଚ୍ଛା, ଆପଣଙ୍କର ମନେଥିବ ଡିଜିପି କହିଲେ ଯେ ଅରୁଣ ବୋଥ୍ରାଙ୍କର ସେ ସିବିଆଇରେ କିଛି ଦିନ ଥିଲେ, କାହିଁକି ସିବିଆଇରୁ ବିଦା ହେଲେ ସେ କଥା ସେ କହିବେ ନାହିଁ, କସ୍ମିନ୍ କାଳେ କହିବେନି, ଛାଡ଼ି ଦିଅନ୍ତୁ, ଏ ସିବିଆଇରେ ଥିଲେ। ପ୍ରକାଶ ମିଶ୍ର କହୁଛନ୍ତି ମୁଁ ଥିଲି ଏଫବିଆଇରେ, 3 ମାସ ଟ୍ରେନିଂ ନେଇଛି, ଏଫବିଆଇ ଏଠି କିଛି କରିପାରିବ ନାହିଁ। ଅଭିଯୁକ୍ତ ଯେତେବେଳେ ଚିହ୍ନଟ ହୋଇସାରିଛି ତାର ବିହେଭିଅର କଥା କାହିଁକି ଉଠୁଛି ବା, ଏକଥା ପ୍ରକାଶ ମିଶ୍ର କହୁଛନ୍ତି। ଡିଜିପି ପ୍ରକାଶ ମିଶ୍ର କିଏ ପୁଣି, ଏ ନବୀନ ସରକାରଙ୍କର ସେ ଡିଜିପି ଥିଲେ, ସେ ଏନ୍ଆଇଏର ମୁଖ୍ୟ ଥିଲେ, ନ୍ୟାସନାଲ ଇନଭେଷ୍ଟିଗେସନ ଅଥରିଟିର ଏଜେନ୍ସିର, ସେ ସିବିଆଇ ନିର୍ଦ୍ଦେଶକ ହେବା ପାଇଁ ଯାଉଥିଲେ, ତାଙ୍କୁ ଅଟକେଇ ଦେଲେ ଭିଜିଲାନ୍ସ କେସ୍ କରେଇକି, ଛାଡ଼ି ଦିଅନ୍ତୁ। ଦୀର୍ଘକାଳ ତାଙ୍କର ଅଭିଜ୍ଞତା ଅଛି ତଦନ୍ତରେ, ସେ କହୁଛନ୍ତି ଯଦି ଜଣେ ହତ୍ୟାକାରୀ ଚିହ୍ନଟ ହୋଇଗଲା ଏବଂ ସେ ମାନୁଛି, ଆଉ ତାର ବିହେଭିଅର ଜାଣିବାର ଆବଶ୍ୟକତା କ'ଣ ଅଛି, ଏ ଏଫବିଆଇ କିଛି କରିପାରିବ ନାହିଁ, ଇଏ ଖାଲି ବାହାପିଆ କଥା ଲୋକଙ୍କୁ ଭୁତେଇବା ପାଇଁ ଆସିଲା। ଷଡ଼ଯନ୍ତ୍ର କଥା ପ୍ରମିଳା ମଲ୍ଲିକ ବି କହୁଛନ୍ତି, ସରକାରଙ୍କର ଜଣେ ମନ୍ତ୍ରୀ, କଂଗ୍ରେସ କହୁଛି ଷଡ଼ଯନ୍ତ୍ର ଅଛି, ବିଜେପି କହୁଛି ଷଡ଼ଯନ୍ତ୍ର ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସେଇଟା ମାନି ନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଗୋପାଳକୁ ସଜେଇବାରେ ଚାଲିଛି, ସେ ପାଗଳ ସଜେଇବା ପାଇଁ ଉଦ୍ୟମ ଚାଲିଛି, ଲୋକମାନେ ଯାହା ବା ଟିକେ ବେନିଫିଟ୍ ଅଫ୍ ଡାଉଟ୍ ଦେଇଥାନ୍ତେ ସରକାରଙ୍କୁ, ଏବେ ପୁରା ଆସିବା। ଯେଉଁ କେତେଟା ପଏଣ୍ଟରେ କହିଛନ୍ତି, ପ୍ରକାଶ ମିଶ୍ର କହିଛନ୍ତି, ଜୟନାରାୟଣ ମିଶ୍ର କହୁଛନ୍ତି, ନରସିଂହ ମିଶ୍ର ମଧ୍ୟ କହିଛନ୍ତି, କେଉଁ ସମୟରେ ତାଙ୍କର ମୃତ୍ୟୁ ହେଲା, ନବଦାସଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ତାକୁ ରଖେଇ ରାଖେଇ ଆଣିକି ଆପୋଲୋକୁ କାହିଁକି ଅଣାଗଲା, ମୃତ୍ୟୁ ସମୟ ଯେତେବେଳେ କୋର୍ଟରେ କେସ୍ ହେବ, ଇଏ ହେଉଛି ଗୋପାଳକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାର ଗୋଟେ ବଡ଼ ବଡ଼ ଅସ୍ତ୍ର ହେବ। ଯେଉଁ ଗୁଳିରେ ମଲେ ନବ ଦାସ, ସେ ଗୁଳି କାହିଁ, 3, କାହିଁକି କଲ୍ ରେକର୍ଡ ଯାଞ୍ଚ ହେଇନାହିଁ ଯେ କାହା ସହିତ ସେ କଥାବାର୍ତ୍ତା ହେଇଥିଲା କି ଗୋପାଳ, 4, ଯେଉଁ ବ୍ୟକ୍ତିଟି ଯେଉଁ ବିଜେଡ଼ି କର୍ମୀଟି ତାଙ୍କ ଗଳାରେ ଫୁଲମାଳ ପିନ୍ଧେଇଥିଲା, ମାନେ ଜଷ୍ଟ ତାଙ୍କ ଦୃଷ୍ଟିକୁ ତା ନବ ଦାସଙ୍କ ଦୃଷ୍ଟି ଯେମିତି ହତ୍ୟାକାରୀ ଉପରେ ନ ପଡ଼ୁ, ତାଙ୍କୁ କାହିଁକି ଜେରା କରାଯାଇନି, ଯାହାଙ୍କ ପାଖ ଦେଇକି ସେ ଯାଇକି ମାରୁଥିବା କୁହାଯାଉଛି, 5, ଏତେ ବିଳମ୍ବରେ ଏ ଯେଉଁ ଫଟୋ ଆଉ ଭିଡ଼ିଓ କିଏ ଛାଡ଼ିଲା, ତାକୁ ଚିହ୍ନଟ କରିଛି କି କ୍ରାଇମବ୍ରାଞ୍ଚ, 6, ଯେଉଁ ବିଜେଡ଼ି କର୍ମୀ ବନ୍ଧୁକ ବୁଲାଉଥିଲା ସେ ଗଲା କୁଆଡ଼େ, ସରୋଜ ସାହା, 7, ଝାରସୁଗୁଡ଼ା ମେଡ଼ିକାଲରେ ECG ରିପୋର୍ଟ କହୁଛି ସେତେବେଳକୁ ଚାଲିଗଲେଣି, ତେଣୁ ସରକାର କାହିଁକି ଏଭଳି ବାହାନା ବା ନାଟକ କଲେ, 8, ଜଣେ ପାଗଳର କାହିଁକି ନାର୍କୋ ଟେଷ୍ଟ କରାଗଲା, ଯଦି ବି କରାଯାଇଛି ପୁଣି କାହିଁକି ଏକୁ ପାଗଳ ସଜେଇବାକୁ ଯାଇଛି, ହେଇଯାଇଛି ତ ହେଇଯାଇଛି, 9, କାହିଁକି ଏତେ ଦିନ ପରେ ହତ୍ୟାକାଣ୍ଡର ମୋଟିଭ କାହିଁକି ମାରିଲା, ତାହା ଜାଣିପାରୁନାହିଁ ବା ଜାଣିଛୁ କିନ୍ତୁ କହିବୁ ନାହିଁ, କହିଲେ ଏ ଘର ରହିବ ନାହିଁ। ଜୟନାରାୟଣ ବାବୁ କହୁଛନ୍ତି ଯେ ଗୋଟେ ମିଟିଂ ହେଇଥିଲା ନବୀନ ନିବାସରେ କି କେଉଁଠି କ'ଣ, ମୁଁ ତାକୁ ଇଏ କରୁନାହିଁ,
ସେ ଗୋଟିଏ ତା ଉପରେ ଅଧିକ ତର୍ଜମା ହେବ। କିନ୍ତୁ ଯେଉଁ ମୁଁ 9ଟି ପଏଣ୍ଟ ବା ବିନ୍ଦୁ ଉପରେ ଆପଣଙ୍କୁ କହିଲି, ଏହି କାରଣରୁ ପ୍ରକାଶ ମିଶ୍ର ତ କହିଛନ୍ତି ଯେ ପୁରା ଶୃଙ୍ଖଳାକୁ ନଷ୍ଟ କରି ଦିଆଗଲାଣି ପୁଲିସ ବ୍ୟବସ୍ଥାରେ। ଆମେ ତା ଉପରକୁ ଯାଉନୁ, ଆମେ ନବଦାସ ଗୋପାଳ ଦାସ ଭିତରେ ଅଛୁ। ନରସିଂହ ମିଶ୍ର କହୁଛନ୍ତି ଏ ଷଡ଼ଯନ୍ତ୍ର ପଛରେ ପଶ୍ଚିମ ଓଡ଼ିଶାରେ ଜଣେ ପୂର୍ବତନ ବିଜୁ ଜନତା ଦଳ ମନ୍ତ୍ରୀ ଏବେର ବିଧାୟକ ଅଛନ୍ତି, ସେ କିଏ? ବ୍ରଜରାଜନଗର ଉପନିର୍ବାଚନ ବେଳେ ସେହି ପୂର୍ବତନ ମନ୍ତ୍ରୀକୁ ନବଦାସ ଅପମାନିତ କରିଥିଲେ କି ନାହିଁ? କାହିଁକି ପଦ୍ମପୁର ଉପନିର୍ବାଚନରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ନବଦାସଙ୍କୁ, ଆଉ ସେହି ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀଙ୍କୁ ଗୌଣ କରି ଦିଆଯାଇଥିଲା? ଆଉ ଗୋଟିଏ ଭାଇଟାଲ ପଏଣ୍ଟ, ଯେଉଁ ବିମାନ କିଣିଥିଲେ ନବଦାସ, ସେହି ବିମାନ ଭଡ଼ା ସୂତ୍ରରେ ମୁଖ୍ୟମନ୍ତ୍ରୀ ଚଢ଼ୁଥିଲେ କି? ସେହି ବିମାନ 35 କୋଟି ଟଙ୍କାରେ କିଣିବା ଯୋଗୁଁ ନବଦାସ ଚକ୍ଷୁଶୂଳ ହୋଇଥିଲେ କି? ଏଇ ବିମାନ ନ କିଣିବା ପାଇଁ ତାଙ୍କୁ ଅନେକ ନେତା ପରାମର୍ଶ ଦେଇନଥିଲେ କି? କାହିଁକି ନୂଆବର୍ଷ କ୍ୟାଲେଣ୍ଡରରେ ମୁଖ୍ୟମନ୍ତ୍ରୀ ଆଉ ଶଙ୍ଖ ଚିହ୍ନ ରଖିନଥିଲେ ନବଦାସ? କାହିଁକି କୋଇଲା ପରିବହନରେ ମୋନୋପୋଲି ଥିଲା, କାହାକୁ ପୁରେଇ ଦେଉନଥିଲେ ନବଦାସ? ନବଦାସ ଦିଲ୍ଲୀରେ ଅନ୍ୟ କେଉଁ ଦଳର ବଡ଼ ନେତାଙ୍କୁ ଭେଟିଥିଲେ? ଏ ଯେଉଁ ତମାମ ପ୍ରଶ୍ନ ଆସୁଛି ଆମ ମାନ ମନରେ, ଯେଉଁଟା ସତ, ତା ଉପରେ ଯଦି ଅଧିକ ଆଲୋକପାତ କରନ୍ତା କ୍ରାଇମବ୍ରାଞ୍ଚ, ଆଉ କ୍ରାଇମବ୍ରାଞ୍ଚ ଯଦି ପାଇଖାନାରୁ ତଥ୍ୟ ପ୍ରମାଣ ଖୋଜିବ, ସନ୍ଦେହ ବଢ଼ିବ ନା ନାହିଁ ମୋତେ କୁହନ୍ତୁ? ଗୋଟିଏ ଗୋଟିଏ ପିସ୍ ସଜେଇକି ଏମିତି ଯେଉଁ ଦେଖନ୍ତିନି ନା ମ୍ୟାଗ୍ନିଫାଇଂ ଗ୍ଲାସ୍ରେ, ଏବେ ବୁଝିପାରୁଥିବେ ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ସଫେଇ ମୋ ବିଳମ୍ବ ସଫେଇ ଦୀପାଲିଙ୍କୁ ଆଣିକି ଝାରସୁଗୁଡ଼ାରୁ। ଏ ଗୋଟିଏ ପଏଣ୍ଟ ଆପଣଙ୍କୁ, ଦୀପାଲି କାହିଁକି ଆସିଥିଲେ ଏଠିକି ଝାରସୁଗୁଡ଼ା ଛାଡ଼ି ଦେଇକି? କିଏ ଆଣିଥିଲା ତାଙ୍କୁ, କାହିଁକି ଆଣିଥିଲା, ସେ କାହା ଭାଷା କହିଲେ? ଦୀପାଲି ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ମନୋବୋଧ ନାହିଁ, ମୁଖ୍ୟମନ୍ତ୍ରୀ କହିଲେ ମନୋବୋଧ ନାହିଁ, ଏବେ ଭାବୁଛନ୍ତି ତ କାହିଁକି ଲୋକେ ବିଶ୍ୱାସ କରୁନାହାନ୍ତି। ନବଦାସଙ୍କ ହତ୍ୟାକାଣ୍ଡ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ରର ପରିଣତି, ଏ ଧାରଣା ଦୂର କରିପାରୁନାହାନ୍ତି ସରକାର। ଏହା ହିଁ ହେଉଛି ଏ ସରକାରଙ୍କ ପାଇଁ ସବୁଠୁ ବଡ଼ ବିଡ଼ମ୍ବନା। ଏଥର ଆପଣମାନଙ୍କ ପ୍ରଶ୍ନ ଯେ ଅନେକ ଘଟଣା ଚାପି ଯାଇଛି, ଏ ଘଟଣା ବି ଚାପିଯିବ, ଷଡ଼ଯନ୍ତ୍ର କଥା କେହି ଜାଣିପାରିବେ ନାହିଁ, ଗୋବିନ୍ଦ ସାହୁ କାହିଁକି ମଲା, ତାକୁ କିଏ ମାରିଲା ତାହା ମଧ୍ୟ କେହି ଜାଣିପାରିଲେ ନାହିଁ, କେଉଁଥିପାଇଁ ମମିତା ମେହେରକୁ ଗୋବିନ୍ଦ ସାହୁ ହତ୍ୟା କରିଥିଲା ତାହା ମଧ୍ୟ ଆପଣମାନେ ଜାଣିପାରିଲେନି କି? କେହି ଜାଣିପାରିବେ ନାହିଁ। ସରୋଜ ସେଠିର ସେଇ ଯେଉଁ ବରଡ଼ାରୁ କି ପ୍ରମାଣ ମିଳିଲା ଫୋରେନ୍ସିକ୍ ଲ୍ୟାବ୍ରୁ ତାହା ମଧ୍ୟ ଆପଣ ଜାଣିପାରିଲେ ନାହିଁ। ତେଣୁ ନବଦାସଙ୍କ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ସେ ମଧ୍ୟ ରହସ୍ୟ ହୋଇକି ରହିଯିବ, ଏଥିରେ ଆମର କୌଣସି ନାହିଁ ଯେ ହଁ ନିଶ୍ଚିତ ପଦାକୁ ଆସିବ। କିନ୍ତୁ ଅନେକ ସମୟରେ ଯେଉଁ ସନ୍ଦେହଟା ବସି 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 ଏତେ ଏତେ ବଢ଼ିବ ନା, ପରବର୍ତ୍ତୀ କାଳରେ ଆତ୍ମଘାତୀ ସାବ୍ୟସ୍ତ ହେବ ଶାସକ ଦଳ ପାଇଁ। ବିରୋଧୀ ଦଳ କ'ଣ କରିବ ନ କରିବ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଲୋକଙ୍କ ମନରେ ଯେଉଁ ଧାରଣା ଆସ୍ତେ ଆସ୍ତେ ଜମାଟ ବାନ୍ଧୁଛି, ତାହା ଶାସକ ଦଳକୁ ଯଦି ମହଙ୍ଗା ପଡ଼େ କେହି ଆଶ୍ଚର୍ଯ୍ୟ ହେବେ ନାହିଁ। ଆଜି ଏତିକି, ଆପଣମାନଙ୍କର କିଛି
ମତାମତ ରାମଚନ୍ଦ୍ର ହୋତା ଲେଖିଛନ୍ତି ସିଏମ୍ସ ୱେଲକମ୍ ଟୁ ଏବିଆଇ ଡିସ୍ରିଗାର୍ଡିଂ ଇଣ୍ଡିଆନ୍ସ ଇନ୍ଭେଷ୍ଟିଗେସନ୍ ମେକାନିଜିମ୍ ଥ୍ରୋଜ୍ ଏଭୁଲେଣ୍ଟ ଲାଇଟ୍ ଆବାଉଟ୍ ମେଡ୍ନେସ୍ ଅଫ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ ଆମ ଦେଶ ଛାଡ଼ିକି ଯାଇକି ଏବିଆଇ ହରେ କୃଷ୍ଣ ତ୍ରିଲୋଚନ ପଟ୍ଟନାୟକ ଲେଖିଛନ୍ତି ଗୋପାଳ ଇଜ୍ ନଟ୍ ମେଡ୍ କିନ୍ତୁ ବିଜେଡ଼ି ମେମ୍ବର୍ସ ମାନେ ହାଫ୍ ମେଡ୍ ବାପରେ ଆଉ ଜଣଙ୍କୁ ଧନ୍ୟବାଦ ପୂର୍ଣ୍ଣେନ୍ଦୁ ଭାଇ ସେ କହୁଛନ୍ତି ଆପଣଙ୍କ କଣ୍ଠ ଠିକ୍ ହେଇନାହିଁ ଆମେ ଅପେକ୍ଷା କରିବୁ ଆପଣ ରେଷ୍ଟ ନିଅନ୍ତୁ ଧନ୍ୟବାଦ କିନ୍ତୁ କ'ଣ କରିବୁ ସେ ଇଏ ବି ଗୋଟେ ପ୍ରକାର ନ ଆସିଲେ ନ କହିଲେ ହଉନାହିଁ ଚେଷ୍ଟା ହେଉଛି ଆସ୍ତେ ଆସ୍ତେ ଟିକିଏ ସୁଧୁରୁଛି ଭାବୁଛି ସୋମବାର ବେଳକୁ ପୂର୍ଣ୍ଣ ସୁସ୍ଥ ହେଇଯାଇଥିବି ପୂର୍ଣ୍ଣେନ୍ଦୁ ଭାଇ ମୀନକେତନ ମିଶ୍ର କହୁଛନ୍ତି ଆଇ ଡୋଣ୍ଟ ଥିଙ୍କ୍ ଟୁଡେଜ୍ ଏପିସୋଡ୍ ଇଜ୍ ବେସ୍ଡ ଅନ୍ ଫ୍ୟାକ୍ଟସ୍ ସିଏ ଗୋଟେ କହିଛନ୍ତି ଯେ US ସିଟିଜେନ୍ ନଥାଇ କି ମଧ୍ୟ ଭନୱାରୀ ଦେବୀଙ୍କ ମାମଲାରେ 2011 ଏବିଆଇର ସାହାଯ୍ୟ ନିଆଯାଇଥିଲା ସେ ଜଣେ US ସିଟିଜେନ୍ ନଥିଲେ କିନ୍ତୁ ମୁଁ ଯେଉଁ ଦୁଇଟି କଥା କହିଥିଲି ଗୋଟେ ହେଲା ଜିଆ ଖାନ୍ ଏବଂ ସୁନନ୍ଦା ପୁଷ୍କର କଥା ମୁଁ ଜାଣେନି ମୁଁ ଏ ବିଷୟରେ ଯେଉଁଟା ଆପଣ ମୋତେ କହିଲେ ବନୱାରୀ ଦେବୀ ମୁଁ ନିଶ୍ଚିତ ଏହାକୁ ଚେକ୍ କରିବି ହେଇଥାଇପାରେ କିନ୍ତୁ ଛାଡ଼ି ଦେଇକି CBIକୁ ଏ ମାମଲାଟା CBI ହାତକୁ ଆସିଥିଲା କି ରାଜ୍ୟ ସରକାର ବନୱାରୀ ଦେବୀଙ୍କ ହତ୍ୟାକାଣ୍ଡରେ ରାଜ୍ୟ ସରକାର FBIର ଅନୁମତି ଚାହିଁଥିଲେ ତାହା ଆପଣମାନେ ତାହା ଆପଣ ମୀନକେତନ ଭାଇ ତାହା ଆମକୁ ଟିକିଏ ବୁଝେଇଥିଲେ ଭଲ ହେଇଥାନ୍ତା ଯଦି CBI ନିଜ ଆଡ଼ୁ ଇନ୍ଭେଷ୍ଟିଗେସନ୍ ପ୍ରକ୍ରିୟାରେ କାହାର ସାହାଯ୍ୟ ଚାହିଁଥିବ ମୁଁ ତାହା କହିପାରୁନାହିଁ ଚନ୍ଦନ ନାୟକ କହିଛନ୍ତି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର ଅନାଦି ସାମଲ ନବୀନ ବାବୁଙ୍କର ଭାରତୀୟ ତଦନ୍ତ ସଂସ୍ଥା ଉପରେ ଭରସା ନାହିଁ ନାହିଁ ତ ଗୋଟେ କ'ଣ ହେବ ଗଣେଶ ପାଣିଗ୍ରାହୀ ଓଡ଼ିଶାର ଭୋଟରମାନେ ଉନ୍ନତ ମସ୍ତିଷ୍କ ହେବା ଜରୁରୀ ନା ରେ ବାପା ସେଟା ଆମେ କହିବାନି ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ଦେଖା ହେବ କିନ୍ତୁ ତାରି ଭିତରେ ଆପଣମାନଙ୍କୁ ପୁଣି ଅନୁରୋଧ ସାହାଯ୍ୟ ସହଯୋଗ ସହାନୁଭୂତି ଅବଶ୍ୟ ରଖିବେ ନିର୍ଭୟ ଗୁମର କଥା ଆପଣଙ୍କର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏହା ମୋର ଅନୁରୋଧ ବେଲ୍ ଆଇକନ୍ ଟଚ୍ କରନ୍ତୁ ନୋଟିଫିକେସନ୍ ପାଇବେ ଆଉ ଲାଇକ୍ ସେୟାର୍ କରିବେ ଆସନ୍ତା ସପ୍ତାହ ଏବଂ ମାର୍ଚ୍ଚ ମାସ ଆପଣମାନଙ୍କର ବହୁତ ବଢ଼ିଆ ଯାଉ ଆଉ ଖୁସି ଆପଣ ଖୁସିରେ ରହନ୍ତୁ ଖୁସି ବାଣ୍ଟି ଚାଲନ୍ତୁ।